ଓଡ଼ିଶା ଯେତେବେଳେ ବନ୍ୟାର ବିଭୀଷିକା ଦେଖୁଥିବା ବେଳେ, ତାକୁ ସାମ୍ନା କରୁଥିବା ବେଳେ, ସେତେବେଳେ କିଛି ବିରୋଧୀ ନେତା କେବଳ ସରକାରଙ୍କୁ ଟାର୍ଗେଟ୍ କରିବା ଛଡ଼ା ଏଇ ବନ୍ୟା ବିଭୀଷିକା ଭିତରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କ ସହାୟତା ଦରକାର ଅଛି, ସେମାନଙ୍କୁ ସହଯୋଗ କରିବା ବଦଳରେ କେବଳ ସରକାରଙ୍କୁ ଟାର୍ଗେଟ୍ କରିବା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବା କାମ ହିଁ କରୁଛନ୍ତି। ଏଭଳି ଶସ୍ତା ରାଜନୀତିଠୁ ଦୂରେଇ ରହିବା ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର ମୁଁ ଭାବୁଛି। ଯେମିତିକି ଦେଖନ୍ତୁ, ଏବେ ବନ୍ୟା ଜଳ ଯେଉଁ ନିଷ୍କାସନ ହେଉଛି, ମହାନଦୀ ଜଳ ନିଷ୍କାସନ ହେଉଛି, ସେତେବେଳେ ବିରୋଧୀ କିଛି ନେତା ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କି ମୁଖ୍ୟମନ୍ତ୍ରୀ ଯେଉଁ ଛତିଶଗଡ଼ ସରକାରଙ୍କ ସହିତ ବା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କଲେ, ତାର ଫଳ କ'ଣ ମିଳିଲା? ଦେଖନ୍ତୁ, ଯେତେବେଳେ ଜୋରରେ ବର୍ଷା ହେବ ଉପର ମୁଣ୍ଡରେ, ସେତେବେଳେ ନିଶ୍ଚିତ ଭାବରେ ସେ ବନ୍ୟା ଜଳ ନିଷ୍କାସନ ପାଇଁ ଆମକୁ ବି ସହମତି ପ୍ରକାଶ କରିବାକୁ ପଡ଼ିବ। କିନ୍ତୁ ଏ ବନ୍ୟା ଜଳ ଯେତେବେଳେ ନିଷ୍କାସନ ହେଉଛି, ଯେଉଁ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଯେତେବେଳେ ତିଆରି ହେଉଛି, ସେଠାକାର ଲୋକମାନେ କିଭଳି ଏ ବନ୍ୟା ଉତ୍ପାତରୁ ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ସରକାର ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ସରକାରଙ୍କ ପ୍ରଚେଷ୍ଟା ପରେ ମଧ୍ୟ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ଅଛି। ବିରୋଧୀ ନେତା ଯେଉଁମାନେ ସୋସିଆଲ ମିଡ଼ିଆରେ ଆସି ଭାଷଣ ମାରୁଛନ୍ତି ସରକାର ବିରୁଦ୍ଧରେ, ସେମାନେ ତାଠୁ ବେଟର ହୁଅନ୍ତା ଯଦି ସେମାନେ ଯାଇ ସେଇ ଅଭାବୀ ଅସୁବିଧାରେ ଥିବା, ବନ୍ୟାର ଯେଉଁ କଷ୍ଟ ସହୁଥିବା ସାଧାରଣ ମଣିଷଟିକୁ ଯଦି ସେମାନେ ସହଯୋଗର ହାତ ବଢ଼ାଇବେ, ତାହେଲେ ନିଶ୍ଚିତ ଭାବରେ ସେ ଅସୁବିଧାରେ ଥିବା ଲୋକଟି ଟିକେ ସହଯୋଗ ପାଇବ। ଆମେ କିନ୍ତୁ ଯଦି ବିରୋଧୀ ହିସାବରେ କେବଳ ସରକାରକୁ ଟାର୍ଗେଟ୍ କରିବା, କିନ୍ତୁ ସେ ଅସୁବିଧାରେ ଥିବା ଲୋକଟାକୁ ସହଯୋଗର ହାତ ନ ବଢ଼ାଇବା, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ କୁତ୍ସିତ ମାନସିକତା। ଏଭଳି ମାନସିକତାଠୁ ଦୂରେଇ ରହି ଯଦି ଜନସାଧାରଣଙ୍କର ମଙ୍ଗଳ ଚାହୁଁଛନ୍ତି ବିରୋଧୀ ଦଳ, ତାହେଲେ ପ୍ରକୃତ ସହଯୋଗ ହେବ ଯେତେବେଳେ ବନ୍ୟାରେ କଷ୍ଟ ପାଉଥିବା ଗୋଟେ ସାଧାରଣ ମଣିଷକୁ ଯାଇକି ସହଯୋଗର ହାତ ବଢ଼ାଇବା। ତାହେଲେ ସରକାର ଏବଂ ବିରୋଧୀ ଦଳର ଯେଉଁ ଗୋଟେ ଗଠନମୂଳକ ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପାଦନ ହେବ। ବିରୋଧୀର ମାନେ ନୁହେଁ ଯେ ଯେତେବେଳେ ଗୋଟେ ବିଭୀଷିକା ଭିତରେ ରାଜ୍ୟବାସୀ କଷ୍ଟ ପାଉଥିବେ, ସେତେବେଳେ ବିରୋଧୀ କେବଳ ସରକାରକୁ ଟାର୍ଗେଟ୍ କରିବ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଓଡ଼ିଶା ଫେରିବା ପରେ ସେ ହେଲିକପ୍ଟର ଯୋଗେ ନିଜେ ପୁରା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି, କିଭଳି ଭାବରେ ପ୍ରତିଟି ଓଡ଼ିଆ ଯେଉଁମାନେ ସେଇ ବିଭୀଷିକା ଭିତରେ କଷ୍ଟ ପାଇଛନ୍ତି, ଏ ବନ୍ୟା ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସେ ଜିଲ୍ଲା ପ୍ରଶାସନମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାର ଆକଳନ ମଧ୍ୟ, ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, 3 ଦିନ ଭିତରେ ଏହାର ଆକଳନ କରିକି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ତାପରେ ମଧ୍ୟ କିଛି ବିରୋଧୀ ଦଳର ନେତା ନଦୀ ପାଖରେ ଛିଡ଼ା ହେଇ, ବନ୍ୟା ଜଳ ସାମ୍ନାରେ ଛିଡ଼ା ହେଇ ଯେଉଁଭଳି ଭାବରେ ଭିଡ଼ିଓ କରୁଛନ୍ତି ସରକାର ବିରୁଦ୍ଧରେ, ନିଶ୍ଚିତ ଭାବରେ ଏହା କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନମସ୍କାର, ଜୟ ଜଗନ୍ନାଥ।